ଖାରବେଲନଗର ପୋଲିସ ଷ୍ଟେସନରେ ପ୍ରକୃତି ମିଶ୍ରାଙ୍କର ମା କୃଷ୍ଣପ୍ରିୟା ମିଶ୍ରା ଗୋଟେ କମ୍ପ୍ଲେନ୍ ଦେଇଛନ୍ତି କି ଯେଉଁ ସମୟରେ ତାଙ୍କର ଡଟର କାମକୁ ଯାଉଥିଲେ କିଛି ଲୋକ ଆସିଲେ ତାଙ୍କର ଗାଡ଼ି ଅଟକାଇଲେ ଆଉ ଅଟକାଇଲା ପରେ ତାଙ୍କୁ ଆସଲ୍ଟ କରିଛନ୍ତି ମେଣ୍ଟାଲ ଅର୍ ଫିଜିକାଲ ସେ ଆସଲ୍ଟର ସେଠି କମ୍ପ୍ଲେନ୍ ଦେଇଛନ୍ତି ଏ କମ୍ପ୍ଲେନ୍ର ଉପରେ ଖାରବେଲନଗର ପୋଲିସରେ ପୋଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାଯାଇଛି ଅଣ୍ଡର ସେକ୍ସନ 341 294 323 506 34 ITC ଯାହା କମ୍ପ୍ଲେନେଣ୍ଟ ଦେଇଛନ୍ତି ତା ଉପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ ଯେଉଁ ଫ୍ୟାକ୍ଟ ଅର୍ ଏଭିଡେନ୍ସ ଆମକୁ ମିଳିବ ସେ ଅନୁସାରେ ଆମେ କେସ୍ର ଇନଭେଷ୍ଟିଗେସନ୍ କରିବୁ ଏବେ ଜଷ୍ଟ କେସ୍ ରେଜିଷ୍ଟର ହେଇଛି ଯାହା ବି ଇନଭେଷ୍ଟିଗେସନ୍ର ଡିଟେଲ୍ ଅଛି ସେ ସବୁ ମୁଁ ଦେଇପାରିବି ନାହିଁ ପ୍ରପର୍ ଭେରିଫିକେସନ୍ କଲା ପରେ ଯାହା ବି ଏଭିଡେନ୍ସ ଗେଦର ହେବ ସେ ଅନୁସାରେ ଆମେ ଯେଉଁ ଯେଉଁ ଏକ୍ୟୁଜ୍ ଅଛନ୍ତି ସେମାନଙ୍କ ଉପରେ ଆକ୍ସନ୍ କରିବୁ ଯେମିତି ମୁଁ କହିଲି କି ଏବେ ଜଷ୍ଟ ଆମ ପାଖକୁ ମାମଲା ଆସିଛି କେସ୍ ରୁଜୁ ହେଇଛି ଭିଡ଼ିଓ ତା ଭିତରେ କ'ଣ ଅଛି ୟା ଅନ୍ୟ କ'ଣ କ'ଣ ଏଭିଡେନ୍ସ ଅଛି ପୋଲିସ ସ୍ପଟକୁ ଯାଇଛି ସେମାନେ ସ୍ପଟକୁ ଯାଇକି ସେଠି ଯେଉଁ ଯେଉଁ ଏଭିଡେନ୍ସ ମିଳିବ ସେ ଅନୁସାରେ କାମ କରିବେ।